ସେପଟେ ବିଧାନସଭା ଅଧିବେଶନ ପାଇଁ ଶାସକ ବିଜେଡ଼ିର ରଣନୀତି ପ୍ରସ୍ତୁତ ସରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବିଜେଡ଼ି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡ଼ି ବିଧାୟକମାନଙ୍କୁ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ଗୃହରେ ଦଳର ଆଭିମୁଖ୍ୟ କ'ଣ ରହିବ, କିପରି ବିରୋଧୀଙ୍କର ସାମ୍ନା କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏଥର ବିଧାନସଭା ଅଧିବେଶନରେ ବଜେଟ୍ ଆସୁଥିବାରୁ ଆଜି ବୈଠକ ଶାସକ ବିଜେଡ଼ି ଲାଗି ବହୁ ଗୁରୁତ୍ୱ ବହନ କରୁଛି। During this assembly session, we are open to discussions in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people. ଏହି ଅଧିବେଶନରେ ମୋଟ 30 କାର୍ଯ୍ୟ ଦିବସ ରହିଛି ଏବଂ ଆସନ୍ତା ଜୁନ 28 ତାରିଖ ଦିନ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। ରାଜ୍ୟର ବିକାଶ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କର ଗଠନମୂଳକ ସହଯୋଗରେ ମଧ୍ୟ ବିଭିନ୍ନ ଯେମିତି ଆମର ଫନିରେ ଭୀଷଣ କ୍ଷତି ହୋଇଛି ତା'ର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବଂ ରାଜ୍ୟର ଅନ୍ୟାନ୍ୟ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ।